ଯେ ମା ଶୁଣିଲେ ମାନେ ଆଜି ଲାଇଭ୍ ଆସବାର ଆଉ ଗୋଟେ ରିଜନ ଅଛି ଆପଣମାନଙ୍କୁ ମୁଁ କହିମି, ଯେନ୍ଟାକି ମାନେ ବହୁତ ଖରାପ ବି ଲାଗୁଛି ନିଜକି। ଏତିକି ହାର୍ଡ ୱାର୍କ, ଏତିକି ମାନେ ଆପଣଙ୍କୁ ସେ ଜିନିଷଟା ଦେବାରକେ ଚାହୁଁଥିଲି, ଆଉ ସେ ଜିନିଷ ଜଷ୍ଟ ଯେନ୍ଟାକି ମୁଁ କହିବାରକେ ଚାହୁଁଛେ ୱାର୍କ ୱାର୍କ ସଙ୍ଗ ମାନେ ଲିକ୍ ହେଇଯାଇଛେ। ତ ସେଥିର୍ଲାଗି ମୋତେ ମାନେ ମୋତେ କହିବି ନା ପଡ଼ବା ଆପଣମାନଙ୍କୁ ମୁଁ କେତେ ଦୁଃଖ ଅଛେ ଯେ। ମାନେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା, ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେନ୍ଟାକି ଇଣ୍ଡଷ୍ଟ୍ରିକେ ନୂଆ କିଛି ଲାଗ୍ବା ବୋଲି ଭାବିଥିଲୁ, ଆଉ ସଙ୍ଗଟା ମାନେ ଭାଇରାଲ ହେଇଗଲାନ, ଲିକ୍ ହେଇଗଲାନ। ତ ସେଥିର୍ଲାଗି ବହୁତ ଦୁଃଖୀ ଅଛୁ ଆମେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ହେ କି ସଙ୍ଗଟା ଚ୍ୟାନେଲରେ ତ ମାନେ ଅପଲୋଡ଼ ନାହିଁ, ଚ୍ୟାନେଲରେ ଅପଲୋଡ଼ ନାହିଁ, ଆପଣମାନେ ସେ ଜିନିଷକେ ସେୟାର ନାହିଁ କରନ୍, ସେ ଜିନିଷକେ ସେୟାର ନାହିଁ କରନ୍ ପ୍ଲିଜ। ମୋର ରିକ୍ୱେଷ୍ଟ ଏଇଟା ହାତ ଯୋଡ଼ୁଛେ ଆମେ ଆପଣମାନଙ୍କୁ କି ଚ୍ୟାନେଲରେ ଗୀତ ନାହିଁ ଆସି, ଆଉ ଆପଣମାନେ ଯେହିନିନ ବି ୟୁଟ୍ୟୁବରୁ ଯେନ ବି ସର୍ଚ୍ଚ କରୁଛନ୍, ଗୀତକେ ଆପଣମାନେ ଲିକ୍ ମାନେ ସେୟାର ନାହିଁ କରନ୍, ସେୟାର ଲାଇକ୍ ନାହିଁ କରନ୍, ସେ ଜିନିଷଟା ଚ୍ୟାନେଲରେ ନୁହେଁ ଆସେ ଗୀତ। ଆପଣମାନଙ୍କୁ ଆମେ 24 ତାରିଖ କହିଛୁ, 24 ତାରିଖ ହିଁ ଆପଣମାନଙ୍କୁ ଭିଡ଼ିଓ ପଲେଇ ଆପଣମାନଙ୍କ ନିକେ ପଲେଇ ଆସ୍ବା। ତ ସେଇ ଜିନିଷ ମୁଁ କହିବାରକେ ଚାହୁଁଛେ। ଆଦେ ଭାଇ ବି କିଛି କହିବେ, ତାଙ୍କ ବୋଲେ ବହୁତ କିଛି ହେଇଛି, ଯେନ୍ଟାକି ଇମୋସନ୍ ଯୁଡ଼ି ଅଛି ଗୀତରେ, ଆପଣମାନଙ୍କ ଲାଗି ହିଁ ସେ ଗୀତ ହେ, ଆପଣମାନଙ୍କୁ ହିଁ କିଛି ନୂଆ ଦେବା ଲାଗି ଆମେ ଚାହିଁଥିଲୁ, ଆଉ ଆପଣମାନଙ୍କର ସପୋର୍ଟ ହିଁ ଦରକାର। ଏହାଦେ ଚ୍ୟାନେଲରେ ଗୀତ ଆସ୍ବା, ଖୁବ୍ ବହୁତ ଜଲ୍ଦି ଆସ୍ବା, ଭିଜୁଆଲ ସାଙ୍ଗେ ଆସ୍ବା, ଲେକିନ୍ ଆପଣମାନେ ଯେନ ବି ପାଉଛନ୍ ଗୀତକେ ସେ ଜିନିଷକେ ସେୟାର ନାଇଁ କରୁନ୍, କେନିଥିରେ ବି ସେୟାର ନାଇଁ କରୁନ୍। ସେଟା ତାମାନେ ଆମର ଲିକ୍ ହେଇଛେ, ସେ ଜିନିଷ ମୁଇଁ ଆପଣମାନଙ୍କୁ କହି ନାଇଁ ପାର୍ବାର, କେନୁ କେନ୍ତା ହେଇଛେ କାଣା ହେଇଛେ ସେ ଜିନିଷ ଏକ୍ସପ୍ଲେନ୍ କରମି ବୋଲେ ବହୁତ କିଛି ଅଛି ରିଜନ୍, ସେ ଜିନିଷ ମୁଇଁ ଜାଣିଛେ ମୋର ଭିତରେ ଅଛି, ମୁଁ କେତେଟା ଜିନିଷ ଆଉ ଥରେ ଲାଇଭ୍ ଆସ୍ମି ଆପଣମାନଙ୍କୁ ସେୟାର କରମି, ମୋର ଦିଲ ଭିତରେ ଜଣେ ବିତୁଛେ ନୀଲ ଇହାଦେ କେନ୍ତା ହେଇକିରି ଅଛେ, ବହୁତ କିଛି ଅଛି ଇମୋସନ୍। ବାକି ନୀଲ ଆପଣମାନଙ୍କ ଲାଗି ନୀଲ ହେ, ଆଉ ଆପଣମାନେ ଏନ୍ତା କରିବେ, ଆଉ ଆପଣମାନଙ୍କ ଲାଗି ଆମେ କରିଛୁ, ତ ଆଉ ନୀଲ କାଁ କରବା, ଇଣ୍ଡଷ୍ଟ୍ରି ହିଁ ଛାଡ଼ିଦେବା, ଆପଣମାନଙ୍କ ଲାଗି ହିଁ ଗାଏସି ନୀଲ, ଆପଣମାନଙ୍କର ସେ ଆଶୀର୍ବାଦ, ଆପଣମାନଙ୍କର ସେ ଭଲ ପାଇବାର ଲାଗି ନୀଲ ଗାଏସି। ବାକି ଆଜିକା ଦିଲ କହି ନା ପାର୍ବାର, ଆଖିରୁ ଦିଲରେ ପୁରା ବାଜିଛେ, ଆପଣମାନଙ୍କ ଲାଗି ନୀଲ ଗାଏସି, ଆଉ ଆପଣମାନେ ଏନ୍ତା କରିବେ ବୋଲେ ମନ ଭାବ ହିଁ ଭାଙ୍ଗିଯିବା, ମନ ବଲ ହିଁ ଭାଙ୍ଗିଯିବା, ତ ନୀଲ ଗାଏ ହିଁ ନାହିଁ। ଏକ୍ଚୁଲି କାଣା ହେଇଛି, 6-7 ମାସ ହେଲାନ ଆମେ ଏଇ ପ୍ରୋଜେକ୍ଟରେ ଲାଗିଛୁ, ଷ୍ଟାର୍ଟିଂ ମିନିମମ୍ 6 ମାସ ହେଇଯିବା ଅଡିଓ ଲାଗିବି।